ଜୀବନରେ କେବେ ହାର ମାନନ୍ତୁ ନାହିଁ। ଆସନ୍ତୁ ଏକ କାହାଣୀ ମାଧ୍ୟମରେ ଜାଣିବା। ଜଣେ ହେତୁବାଦୀ ବିଦ୍ୱାନୀ ସବୁଦିନ ସକାଳେ ନିଜ କାରରେ ଅଫିସକୁ ଯିବା ବାଟରେ ଫୁଟପାଥ ଉପରେ ଜଣେ ଦରିଦ୍ର ଜ୍ୟୋତିଷକୁ ଦେଖନ୍ତି। ସେ ହେତୁବାଦୀ ହୋଇଥିବାରୁ ଜ୍ୟୋତିଷକୁ ଠକ ବୋଲି ଭାବନ୍ତି। ତେବେ ସେହି ହେତୁବାଦୀ ବିଦ୍ୱାନୀ ଜଣଙ୍କର ପାରିବାରିକ ଜୀବନ ଖୁବ୍ ଦୁଃଖପୂର୍ଣ୍ଣ ଥିଲା। ପତ୍ନୀଙ୍କ ସହିତ ମନମାଳିନ, ଏକମାତ୍ର ପୁଅର ଦୁର୍ବ୍ୟବହାର ତାଙ୍କୁ ଅତିଷ୍ଠ କରୁଥାଏ। ତାଙ୍କ ପାଖରେ ପ୍ରଚୁର ଧନ ଥାଏ, ହେଲେ ଶାନ୍ତି ନଥାଏ। ଦିନକର କଥା, ସେ ରାସ୍ତାରେ ଗଲାବେଳେ ଦେଖିଲେ ଯେ ଜ୍ୟୋତିଷ ଏକୁଟିଆ ବସିଛନ୍ତି। ତାଙ୍କର କୌତୂହଳ ହେଲା, ଜ୍ୟୋତିଷ ତାଙ୍କ ବାବଦରେ କ'ଣ କହୁଛନ୍ତି ଶୁଣିବା ଲାଗି। ସେ ଯାଇ ଜ୍ୟୋତିଷକୁ ନିଜର ହାତ ଦେଖାଇଲେ। ଜ୍ୟୋତିଷ ପ୍ରବୋଧନା ଦେଲା ଭଳି କିଛି ଧାଡ଼ି କହିଲେ। ଏଥିରେ ହେତୁବାଦୀ ଜଣକ ରାଗିଗଲେ ଓ କହିଲେ, ତୁମ ଶଠତାର ତ ସୀମା ନାହିଁ। ମୁଁ ମୋ ବ୍ୟକ୍ତିଗତ ଜୀବନରେ ଏମିତି ସଢ଼ୁଛି ଯେ ଆତ୍ମହତ୍ୟା କରିବାକୁ ଚାହୁଁଛି, ଅଥଚ ତୁମେ ମୋତେ ଗୁଡ଼ିଏ ମିଛ ପ୍ରବୋଧନା ଦେଇ ଚାଲିଛ। ଜ୍ୟୋତିଷ କହିଲେ, ଆଜ୍ଞା, ଆପଣଙ୍କ ଜୀବନରେ କି ଦୁଃଖ ଅଛି ଜାଣେନା, କିନ୍ତୁ ମୋ ଜୀବନର ଦୁଃଖ କଥା ଶୁଣିଲେ ଆପଣ ବି ତରଳି ଯିବେ। ମୋର ଗୋଟିଏ ପୁଅ ମଦ୍ୟପ ଓ ଅପରାଧୀ, ଆର ପୁଅ ବିକଳାଙ୍ଗ ଓ ପୁତ୍ନୀ ପାଗଳୀ। କିନ୍ତୁ ମୁଁ କେବେ ବି ଆପଣଙ୍କ ଭଳି ଆତ୍ମହତ୍ୟା କଥା ଭାବି ନାହିଁ। କାରଣ ଜ୍ୟୋତିଷ ଭାଗ୍ୟରେ ବିଶ୍ୱାସ କରେ। ଭାଗ୍ୟ ସମୟ ସହ ନିଶ୍ଚିନ୍ତ ବଦଳିବ। ତେଣୁ ମୋ ଭାଗ୍ୟ ଦିନେ ବଦଳିପାରେ ବୋଲି ମୋର ଆଶାଟିଏ ରହିଛି। ତେଣୁ ସେହି ବିଶ୍ୱାସ ହେତୁ ମୁଁ ଆପଣଙ୍କ ଭଳି ଆତ୍ମହତ୍ୟା କରିବା କଥା କେବେ ଭାବି ନାହିଁ। ତେଣୁ ଆପଣ କେବେ ଜୀବନରେ ହାର ମାନନ୍ତୁ ନାହିଁ। ସମୟ ସହ ସବୁ ଠିକ୍ ହେଇଯିବ।